ମା ଖାଇବି ସିଏ ବି କେବେ ହେଲେ ମୋତେ କ୍ଷମା କରିବନି, କେବେ ବି ମୋତେ କ୍ଷମା କରିବନି। କେବେ ବି କୌଣସି ପରିସ୍ଥିତି ମୋତେ ଆସିନଥାନ୍ତି ରହୁଛୁ, ପରିସ୍ଥିତି ମୋତେ ବାଧ୍ୟ କଲା ମୁଁ ଆସିବାକୁ ବାଧ୍ୟ ହେଲି। କି ତମେ ମାନେ କେବେ ବି ଜାଣିନଥାନ୍ତ ଏ ଦୁନିଆରେ ତମର ଦିଟା ସାବତ ଭାଇ ଅଛନ୍ତି ବୋଲି। ଏଇମାନଙ୍କର ମା କ୍ୟାନ୍ସର ରୋଗରେ ଆରପାରିକୁ ଚାଲିଗଲା ପରେ ଏ ମା ଛୁଟ ପିଲା ଦିଟାଙ୍କର ଏକମାତ୍ର ସାହା ଭରସା କେବଳ ମୁଁ। ତମେ ମାନେ ଜାଣିଛ ମୁଁ ହାର୍ଟ ପେସେଣ୍ଟ, ଲାଷ୍ଟ ହୋପଟା ମୋର ବାକି ଅଛି। କେଜାଣି କୋଉ ଦିନ ମରିବି କେବଳ ସେଇ ଉପର ବାଲାକୁ ହିଁ ସବୁ କିଛି ଜଣା। ଇଏ ବଡ଼ ଆନା ସୁବାସୀ ମୁଁ ଶୁଭ ବୋଲି ଡାକେ, ଇଏ ସାନ ମୁଁ ଦେବା ବୋଲି ଡାକେ। ରେୟଂଶୁ ବହୁ ଆରେ ତମେ ମାନେ ସେପଟକୁ ମୁଁ କରିଛି ଡାକିଛ, ମୋ କଥାରେ କିଛି ବି ଉତ୍ତର ଦଉନ। ଏ ମା ଛୋଟ ପିଲା ଦିନେ ତମମାନେ ସାହା ହୁଏ, ତମରି ମାନଙ୍କ ପାଖରେ ତମେ ଏମାନଙ୍କୁ ଟିକେ ରଖରେ। ରେୟଂଶୁ ବହୁ ଆରେ ମୋ କଥା କଣ ତମମାନଙ୍କୁ କିଛି ବି ଶୁଭୁନି? ହଁ କାହିଁକି ବା ତମେ ମାନେ ମୋ କଥା ଶୁଣିବ, କାହିଁକି ବା ଏମାନଙ୍କୁ ତମେ ତମ ପାଖରେ ଆସିଲେ? ଯେତେ ଚାହିଁଲେ ଇଏ ମାନେ ତମର ସାବତ ଭାଇ ନା। ଚାଲିଯିବା ଯାହା ତମ ମାନଙ୍କୁ ଭାଗ୍ୟରେ ଥିବ ଠିକ୍ ସେଇଆ। ଚାଲ ଚାଲ ଆମେ ଚାଲିଯିବା।